ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସ୍ର ଗଣିତ ଧାରା ପାଠ, ଗଣିତ ଧାରାର ଅଷ୍ଟମ ପାଠ ହେଲା, 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଥିଲି ପୂର୍ବ କ୍ଲାସ୍ରେ, ହେଲା। ତ ତାର 3 ନମ୍ବରଟା କରିନଥିଲି, ଆଜି ଡିସ୍କସ୍ କରିବା, ହେଲା। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଠ ହେଲା, ଅଷ୍ଟମ ପାଠ ହେଉଛି। ତ ତାର 3 ନମ୍ବରଟା ଆମେ ଡିସ୍କସ୍ କରିବା। ଲେଖିଛି, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡଳା ବୁଲା ଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ହେଲା, ଏଇ ଯେଉଁ ତଳେ ଯେଉଁ ସଂଖ୍ୟା ଦିଆଯାଇଛି, ଏ ସଂଖ୍ୟାରେ ଯେଉଁ ମୁଣ୍ଡଳା ବୁଲିବା ଗୋଲ ବୁଲା ଯାଇଛି, ହେଲା, ଏଇ ଯେଉଁ ଗୋଲ ବୁଲା ଯାଇଛି, ଏହାର ସ୍ଥାନୀୟ ମାନ କ'ଣ ବୋଲି ପଚାରିଛି, ହେଲା। ତ ମୁଁ ବୁଝାଉଛି, ଦେଖ ପିଲାମାନେ। ପ୍ରଥମ ସଂଖ୍ୟାରେ ଏଠି 3ରେ ଗୋଳା ବୁଲେଇଛି, ହେଲା, ଗୋଲ ବୁଲେଇଛି। ତ ମୁଁ ସବୁ ପୂର୍ବ କ୍ଲାସ୍ରେ ଶିଖେଇଥିଲି କେମିତି ତୁମେ ସ୍ଥାନୀୟ ମାନ ଜାଣ। ଏପଟ ତୁମର ଡାହାଣ ପଟରୁ ତୁମେ ଗଣିବା ଆରମ୍ଭ କରିବ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ହେଲା। ଏଠି ଦୁଇ ଅୟୁତ ହେଲା। ତ ଏଇଟା କେତେ ହେଲା? ଏକକ, ଦଶକ, ଶତକ, ହଜାର, ହେଲା, 3000। ତ ଏଠି ସଂଖ୍ୟା ଲେଖିଲେ 3000। ଏଇଟା ହେଉଛି ଅକ୍ଷର ଲେଖିଲେ ଏମିତି ଲେଖିବ 3000 ବା ସଂଖ୍ୟା ଲେଖିଲେ 3000। ହଜାରରେ ତିନୋଟି ଶୂନ ପଡ଼େ, ହେଲା। ତାପରେ ଆସିଲା 2 ନମ୍ବର ପ୍ରଶ୍ନ। ଏଇଠି ଏକ ଏକରେ ସେ ଗୋଲ ବୁଲେଇଛି, ହେଲା। ତ ସେମିତି ଡାହାଣ ପଟୁ ଗଣିବ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ହେଲା। ଏଇଠି ହେଉଛି 1 ଲକ୍ଷ ବା ଏକରେ କେତେଟା ଶୂନ କହିଥିଲି ପିଲାମାନେ? ପାଞ୍ଚଟି ଶୂନ, ହେଲା। ଲକ୍ଷରେ ପାଞ୍ଚଟି ଶୂନ ପଡ଼େ। ତାପରେ ଆସିଲା ଏ ପ୍ରଶ୍ନ। ଏ ପ୍ରଶ୍ନ କ'ଣ କରିଛି ନା 3 ପାଖରେ ଗୋଳା ବୁଲେଇଛି, ହେଲା, ଗୋଲ ବୁଲେଇଛି। ତ ଏପଟ ଆଡ଼ୁ ଗଣିବ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ହେଲା। ତ ଏଠି ହେଲା ତିନି ଅୟୁତ। ତିନି ଅୟୁତ ବା ତିନି, ତିନିରେ କେତେଟା ଶୂନ ପଡ଼େ ପିଲାମାନେ? ଚାରୋଟି, ହେଲା। ଅୟୁତ ଜାଗାରେ, ଅୟୁତ ସମୟରେ ଚାରୋଟି ଶୂନ ପଡ଼େ। ତାପରେ ଏଇଟା ପ୍ରଶ୍ନ ଆସିଲା। ଏଇଠି ଅଛି କ'ଣ? ଏକକ, ଦଶକ, ଶତକ, ହଜାରେ, ଅୟୁତ, ହେଲା। ଏଇଠି ଅୟୁତ, ଏଇଠି ମଧ୍ୟ 3ରେ ଗୋଲ ବୁଲେଇଛି, ହେଲା। ତ ଏଇଟା ହେଲା କେତେ? ତିନି ଅୟୁତ ବା ତିନିରେ ଚାରୋଟି ଶୂନ, ହେଲା। ତାପରେ ଏ ସଂଖ୍ୟାରେ କ'ଣ କରିଛି ନା ସେ ଛଅଟି ଏକ ଲେଖା ଦେଇଛି, ପ୍ରଥମ ଏକରେ ଗୋଲ ବୁଲେଇଛି, ହେଲା। ତମର ବାମ ପଟ ସାଇଡ଼ର ପ୍ରଥମ ଏକରେ ଗୋଲ ବୁଲେଇଛି। ତ ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ହେଲା। ତ ଏଠି 1 ଲକ୍ଷ ବା ଏକରେ କେତେଟା? ପାଞ୍ଚଟା ଶୂନ। ତାପରେ ଏ ସଂଖ୍ୟାରେ କ'ଣ କରୁଛି? ଦୁଇଟି ଜାଗାରେ ସେ ଗୋଲ ବୁଲେଇଛି, ହେଲା, ବାମ ପଟର ଏକରେ ଆଉ ପାଞ୍ଚରେ। ତ ଏପଟୁ ଆମେ ଗଣିବା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ହେଲା। ଏଇଟା ହେଉଛି ପାଞ୍ଚ ଅୟୁତ, ହେଲା, ପାଞ୍ଚ ଅୟୁତ ବା ପାଞ୍ଚ ଚାରୋଟି ଶୂନ। ଆଉ ଏଇଟା ହେଉଛି କ'ଣ? 1 ଲକ୍ଷ। 1 ଲକ୍ଷ ବା ଏକରେ ପାଞ୍ଚଟି ଶୂନ, ହେଲା। ପାଞ୍ଚଟି ଶୂନ ପଡ଼ିଲେ ଲକ୍ଷ ହେବ, ଚାରୋଟି ଶୂନ ପଡ଼ିଲେ ଅୟୁତ ହେବ ଏବଂ ତିନୋଟି ଶୂନ ପଡ଼ିଲେ ହଜାରେ ହେବ, ହେଲା। ଦୁଇଟି ଶୂନ ପଡ଼ିଲେ ଶହ ହେବ, କହିଥିଲି ପୂର୍ବ କ୍ଲାସ୍ରେ, ହେଲା। ତ ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚନ୍। ଅଷ୍ଟମ ପାଠର, ପଞ୍ଚମ କ୍ଲାସ୍ ଗଣିତ ଧାର ଅଷ୍ଟମ ପାଠର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଯେଉଁ ଜାଣିବା ଆମେ ପାଠ ଅଛି, ସେ ପାଠର 3 ନମ୍ବର ପ୍ରଶ୍ନ ଉତ୍ତର, ହେଲା।